క్రీస్తులో జోయ్ జీసు శ్రోతృ ఖ్రీష్ట మండలి అసంతు అమి మనె ఆజిరో వాక్య పఠన కరిబా సదు లోకంక అనుజై గుణే సుసమాచార పాఠ అధ్యాయ 16 పద సంఖ్య 19 రు 31 పద పర్యంత జనె ధనీ లోక థిలా జే బైగని రంగర రేషమ పోషాక పింది ପ୍ରତିଦିନ ଭୋଗ ବିଳାସରେ ଜୀବନଯାପନ କରୁଥିଲା। ତାର ଫାଟକ ପାଖରେ ଲାଜାର ନାମକ ଜଣେ ଗରିବ ଲୋକ ପଡ଼ି ରହୁଥିଲା। ତାର ଦେହ ସାରା ଘାରେ ପୂର୍ଣ୍ଣ ଥିଲା। ସେହି ଧନୀ ଲୋକର ଖାଇବା ମେଜରୁ ପଡ଼ୁଥିବା ଅଇଁଠା ଖାଇ ଲୋକଟି ପେଟ ପୂରାଇବାକୁ ଚାହିଁ ରହୁଥିଲା। ଏପରିକି କୁକୁର ଗୁଡ଼ିକ ମଧ୍ୟ ଆସି ତାର ଘା ଚାଟୁଥିଲେ। ଗରିବ ଲୋକଟି ମରିଗଲା ଏବଂ ଦୂତମାନେ ଆସି ତାକୁ ଆବ୍ରାହମଙ୍କ କୋଳରେ ନେଇଗଲେ। ପରେ ସେହି ଧନୀ ଲୋକଟି ମଧ୍ୟ ମରିଗଲା ଓ ତାକୁ କବର ଦିଆଗଲା। ନରକ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଧନୀ ଲୋକଟି ଉର୍ଦ୍ଧ୍ୱକୁ ଚାହିଁ ଆବ୍ରାହମଙ୍କ କୋଳରେ ଲାଜାରଙ୍କୁ ଦେଖିବାକୁ ପାଇଲା। ତେଣୁ ସେ ଡାକ ଦେଇ କହିଲା, ହେ ପିତା ଆବ୍ରାହମ, ମୋ ପ୍ରତି ଦୟା କରନ୍ତୁ, ମୋ ନିକଟକୁ ଲାଜାରକୁ ପଠାନ୍ତୁ, ଯେପରି ସେ ତା ଅଙ୍ଗୁଳିର ଟିପ ପାଣିରେ ବୁଡ଼ାଇ ମୋ ଜିଭକୁ ଶୀତଳ କରିବ, କାରଣ ମୁଁ ଏହି ଅଗ୍ନି ମଧ୍ୟରେ ଯନ୍ତ୍ରଣା ପାଉଛି। ମାତ୍ର ଆବ୍ରାହମ ଉତ୍ତର ଦେଲେ, ପୁତ୍ର, ବର୍ଣ୍ଣନ କର, ତୁମେ ତୁମ ଜୀବନ କାଳରେ ଭଲ ବିଷୟ ସବୁ ଉପଭୋଗ କଲ, କିନ୍ତୁ ଲାଜାର ସବୁ କଷ୍ଟ ଭୋଗିଲା। ଏବେ ସେ ଏଠାରେ ସାନ୍ତ୍ୱନା ପାଉଛି, କିନ୍ତୁ ତୁମେ ଯନ୍ତ୍ରଣା ଭୋଗ କରୁଛ। ଏହା ବ୍ୟତୀତ ତୁମ ଆଉ ଆମ ମଧ୍ୟରେ ଏକ ବିରାଟ ଗହ୍ୱର ରହିଛି। ଏଣୁ ଏଠାରେ ତୁମ ନିକଟକୁ ଯିବାକୁ ଇଚ୍ଛା କଲେ ସୁଦ୍ଧା କେହି ଯାଇପାରିବେ ନାହିଁ, କିମ୍ବା ତୁମଠାରୁ କେହି ଆମ ନିକଟକୁ ଆସିପାରିବ ନାହିଁ। ଲୋକଟି କହିଲା, ପିତା, ତାହେଲେ ମୁଁ ଅନୁରୋଧ କରୁଛି, ଲାଜାରଙ୍କୁ ମୋ ପିତାଙ୍କ ଗୃହକୁ ପଠାନ୍ତୁ, କାରଣ ସେଠାରେ ମୋର 5 ଜଣ ଭାଇ ଅଛନ୍ତି। ସେ ଯାଇ ସେମାନଙ୍କୁ ସତର୍କ କରାଉ, ଯେପରି ସେମାନେ ଏହି ଯନ୍ତ୍ରଣାର ସ୍ଥାନକୁ ନ ଆସନ୍ତୁ। ଆବ୍ରାହମ ଉତ୍ତର ଦେଲେ, ସେମାନଙ୍କ ପାଇଁ ମୋସେସ୍ ଓ ପ୍ରବକ୍ତାମାନେ ଅଛନ୍ତି, ସେମାନେ ଏମାନଙ୍କୁ କର୍ଣ୍ଣପାତ କରନ୍ତୁ। ସେ କହିଲା, ନା ପିତା ଆବ୍ରାହମ, କିନ୍ତୁ ଯଦି ମୃତକମାନଙ୍କ ମଧ୍ୟରୁ କେହି ସେମାନଙ୍କ ପାଖକୁ ଯାଏ, ତେବେ ସେମାନେ ନିଶ୍ଚୟ ଅନୁତାପ କରିବେ। ଆବ୍ରାହମ ତାହାଙ୍କୁ କହିଲେ, ସେମାନେ ଯଦି ମୋସେସ୍ ଓ ପ୍ରବକ୍ତାମାନଙ୍କର ବାଣୀ ନ ଶୁଣନ୍ତି, ତେବେ କେହି ମୃତ୍ୟୁରୁ ଉଠିଲେ ସୁଦ୍ଧା ସେମାନେ ବିଶ୍ୱାସ କରିବେ ନାହିଁ। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ପୁତ୍ର, ସ୍ମରଣ କର, ତୁମେ ତୁମ ଜୀବନ କାଳରେ ଭଲ ବିଷୟ ସବୁ ଉପଭୋଗ କଲ, କିନ୍ତୁ ଲାଜାର ସବୁ କଷ୍ଟ ଭୋଗିଲା। ଏବେ ସେ ଏଠାରେ ସାନ୍ତ୍ୱନା ପାଉଛି, କିନ୍ତୁ ତୁମେ ଯନ୍ତ୍ରଣା ଭୋଗ କରୁଛ। ପ୍ରେଇସ୍ ଦ ଲର୍ଡ୍ ଜୟ ଯୀଶୁ ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ଥରେ ଆମେରିକାର ଜଣେ ଧନୀ ବ୍ୟବସାୟୀ, ସେ ତାଙ୍କର $600 ସ୍କୁଲ କଲେଜ ପାଇଁ ଏବଂ ବିଶେଷ କରି ଦରିଦ୍ରମାନଙ୍କର ସେବା ପାଇଁ ସେ ଦାନ କଲେ। କିନ୍ତୁ ସେ ଦରିଦ୍ରମାନଙ୍କର ସେବା ପାଇଁ ସେ ଯେତେବେଳେ ଦାନ କଲେ, ଯେ ସେ କାହାକୁ କହିଲେ ନାହିଁ ଯେ ସେ ଏହି ପଇସା ସେ ଦାନ କରିଛନ୍ତି ବୋଲି। କିନ୍ତୁ ଯେତେବେଳେ ତାଙ୍କର ଜଣେ ସାଙ୍ଗ ଏହି କଥାକୁ ଯେତେବେଳେ ଜାଣିପାରିଲେ, ଯେତେବେଳେ ଏହି ଦାନ ବିଷୟରେ ସେ ଜାଣିପାରିଲେ, ସେହି ସମୟରେ ତାଙ୍କ ସାଙ୍ଗ ସେହି ଧନୀ ବ୍ୟବସାୟୀଙ୍କୁ ପ୍ରଶ୍ନ କରୁଛନ୍ତି, ଯେ ତୁମେ ଜଣେ ଧନୀ ବ୍ୟକ୍ତି ହୋଇ ଅତି ନିମ୍ନ ଧରଣର ପୋଷାକ କାହିଁକି ପିନ୍ଧୁଛ? ତୁମ ପାଖରେ ଅନେକ ଅର୍ଥ ଅଛି, କିନ୍ତୁ ତୁମେ କାହିଁକି ଦାନ କଲ? ଏବଂ ତୁମେ ଜଣେ ଧନୀ ବ୍ୟକ୍ତି ହୋଇ ନିମ୍ନ ସ୍ତରର ହାତ ଘଣ୍ଟା ମଧ୍ୟ ତୁମେ ପିନ୍ଧିଛ।
sei somere, sei toni biotti, tankur bodoni attor jogu, se gotie, bakure se cohonti. J. Moon is potinelli, j. mojone toni biotti. Kitu mo pakurejo otto che, jetwele mu on new manacos of bantibi, sei somere, on new mane, ta opocaro pai paribe. Se jaha heuna kaike. Carno, ami mane jetwele mukti warono koritao. Sei somere, ami mane, sei sorgora jugo, kitchi ne notao. Praise the Lord. Joe Jesu. Cristongo Jogore, Piero Pitamata, Paio Bonimane. Kento Ajiro, Susumacha Rose Kahanire, Taha Biporito Amanete Kibaku Paiba. Je Biporito Gono, Tony Loco, Ebon Goribo, Bisoya Mane Janibaku Paiba. Sorgo, Ebon Norco Bisoya Mane Janibaku Paiba. E Tony Biopticono Corutila, Se Tanko Givonore. Se bilas of Puno Jimon Japon Kurutila Ebong Lajaro, Koribo Biopti, Se Kono Kurutila Tanko Jimonore, Se Koribo Biopti, Kichi Kaiba by Pano Tila, Epuriki Se Tony Bioptinkoro, Major Jaha Porutila, Se Se Oitago Kai Se Bonchutila Hele Kaiki, Se Tony Biopti, Norco Dondore, Se Jau chanti, ba norkore se podu chanti, kahi ki? Se kono kevalo dhoni hoi thiba joku se norkore podu chanti ki? Na. Ishwara kebe hele dhoni goribo boli se patar antara karanti nahi. Ishwara aji pratyeka ko dhoni ba goribo hisabre se amuman ko dekhanti. Hele kahi ki se dhoni byakti norkore podu chi? Taro Karano Hala, Jet Doni Biopti Paino, eh? Kinto Tanko Pacroneco or Totila Soto. Kinto Se Tanko Gibono Rekebe Onubo Colanae, Jet Tanko Pacorejo or Toci, Tahajatore Onio Man Gomane Sahajo Coriba, Sei Somorio Onio Mane, Taha Upocaro Paibeoli. Tenu, Sehi di no, Sei Doni Biopti. Se not condore, botti the huachi, Christango jogore, Piero Pita Mata, Paio Bonimane. Aji Isora Manco Somosto Tono Sompotia Manco de Chanti. Kinto, Jetwale e Tono Sompotia Manco Pacoreochi. Se his somere, Amimane se Tono Sompotiro, Amane Chotic Bevar Coruachuki. Ebong jetwale sei dhono sampatti amo pakhare achi sei dhono sampatti ko amankar padosi manako sahito amane bantiba pai ichha prakash karu achu ki karan amane jodi santushta hoithau ta santushta heba pore jodi jaha bolka taha amane anya manako deba pai amane manastha kari achu ki apana mane nija nija ko chinta karantu ebong samikhya karantu Cano, Jodi, Ami Maria Mancor Tono Tai, Onio Mancor Seba Pai, Ea, Logai Banai, Tahale Amare, Sei Tony Biop Tinkopori, Ami Maria Motio, Sei Noroco Dondo, Pai Baro Chokiaba. Praise the Lord, Joy Jesus.